ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ବିଜେତା ମୀରାବାଇ ଚାନୁ ଆଇଇଡବ୍ଲ୍ୟୁଏଫ୍ ବିଶ୍ୱକପ୍ରେ ମହିଳା 49 କେଜି ଗ୍ରୁପ୍ ବି ଇଭେଣ୍ଟରେ ତୃତୀୟ ସ୍ଥାନ ଅଧିକାର କରିବା ପରେ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 6 ମାସ ଆଘାତଜନିତ ସମସ୍ୟାରେ ରହିବା ପରେ ପ୍ରତିଯୋଗିତାରୁ ଫେରିଥିବା ଚାନୁ ମୋଟ 184 କେଜି ଉତ୍ତୋଳନ କରିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଏହା ହେଉଛି ଫାଇନାଲ୍ ଏବଂ ବାଧ୍ୟତାମୂଳକ ଟୁର୍ଣ୍ଣାମେଣ୍ଟ। ବିଶ୍ୱକପ୍ ଶେଷରେ କ୍ୱାଲିଫିକେସନ୍ ପାଇଁ ବିଧିବଦ୍ଧ ଘୋଷଣା ହେବ, ସେତେବେଳେ OQR ଅପଡେଟ୍ ହେବ। ପ୍ରତ୍ୟେକ ଓଜନ ଶ୍ରେଣୀରୁ ଶ୍ରେଷ୍ଠ 10 ଲିଫ୍ଟର ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଚାନୁ ଗତଥର ସେପ୍ଟେମ୍ବରରେ ଏସିଆନ୍ ଗେମ୍ସରେ ଭାଗ ନେଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।